ପାରିବାରିକ କଳହର କରୁଣ ପରିଣତି ରକ୍ତର ସମ୍ପର୍କରେ ଲାଗିଛି ରକ୍ତର ଛିଟା। ନିଜ ଖୁଡ଼ିକୁ ଟାଙ୍ଗିଆରେ ହାଣି ନିର୍ମମ ଭାବେ ହତ୍ୟା କଲା ପୁତୁରା। ଏଭଳି ହତ୍ୟାକାଣ୍ଡର ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ କୁତୁମୁଣ୍ଡା ଗ୍ରାମରୁ। ଅଭିଯୋଗ ଅନୁସାରେ ପାଟନାଗଡ଼ ଥାନା କୁତୁମୁଣ୍ଡା ଗ୍ରାମର ଦଖନ ଧରୁଆ ଓ ଉତ୍ତରା ଧରୁଆଙ୍କ ପୁଅ ଝିଅ ନଥିବାରୁ ତାଙ୍କ ପୁତୁରା ଚିତ୍ର ଧରୁଆକୁ ସେମାନେ ପୋଷ୍ୟ ପୁତ୍ର କରି ରଖିଥିଲେ। ପୁଅଠୁ ବଳିକି ଦେଇଥିଲେ ସ୍ନେହ। ହେଲେ ପୁଅ ବଡ଼ ହେବା ପରେ ତାର ମା ଭଳି ଖୁଡ଼ି ସହ ତାର କଳହ ଲାଗି ରହିଥିଲା ଏବଂ ଏହି କଳହ ସମ୍ପର୍କୀୟ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ସମାଧାନ ମଧ୍ୟ ହୋଇଥିଲା। ହେଲେ ଆଜି ଅପରାହ୍ନ 4 ଘଟିକା ସମୟରେ ଉତ୍ତରା ଧରୁଆ ଓ ତାଙ୍କ ସ୍ୱାମୀ ଶୋଇଥିବା ବେଳେ ଏକ ଟାଙ୍ଗିଆରେ ଚିତ୍ର ଧରୁଆ ଅତର୍କିତ ଭାବରେ ତାର ଖୁଡ଼ି ଉତ୍ତରା ଧରୁଆଙ୍କୁ ହାଣି ଦେଇଥିଲା। ସେପଟେ ଏଥିରେ ଉତ୍ତରା ଧରୁଆଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅଭିଯୁକ୍ତ ପୁତୁରା ଚିତ୍ର ଧରୁଆ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ ଏହାର ଖବର ପାଟନାଗଡ଼ ପୋଲିସ ପାଇବା ପରେ ପୋଲିସ ଓ ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେହିପରି ଅଭିଯୁକ୍ତ ଚିତ୍ର ଧରୁଆକୁ ପୋଲିସ ଧରିବାରେ ସଫଳ ହୋଇଥିବା ବେଳେ ଏହି ମାମଲାରେ ଅଧିକ ତଦନ୍ତ ଜାରି ରଖିଛି। ସେପଟେ ମୃତକଙ୍କ ସ୍ୱାମୀ ଦଖନ ଧରୁଆ କହିଛନ୍ତି ଯେ ସେମାନେ ପୁଅ କରିଥିବା ଚିତ୍ର ଧରୁଆ ସହିତ ତାଙ୍କ ସ୍ତ୍ରୀଙ୍କ କଳହ ହୋଇଥିଲା, ଯାହାର ସମାଧାନ ମଧ୍ୟ ହୋଇଥିଲା। ହେଲେ ସେ କଣ ତା ମନରେ ରଖିଥିଲା ଯେ ଆଜି ସେମାନେ ଶୋଇଥିବା ବେଳେ ହଠାତ୍ ଆସି ତାଙ୍କ ସ୍ତ୍ରୀଙ୍କୁ ସେ ଟାଙ୍ଗିଆରେ ହାଣି ଦେଇଥିଲା ଏବଂ ସେ ତାଙ୍କୁ ଦେଖିବା ବେଳେ ସେଠୁ ସେ ଦୌଡ଼ି ଫେରାର ମାରିଥିଲା ବୋଲି ସେ କହିଛନ୍ତି। ସେହିପରି ଗ୍ରାମବାସୀ ଏହି ଘଟଣା ଜାଣିବା ପରେ ପୋଲିସକୁ ଖବର ଦେଇଥିଲେ ଏବଂ ପାରିବାରିକ କଳହ ଯୋଗୁଁ ହିଁ ଏହି ହତ୍ୟାକାଣ୍ଡ ଘଟିଥିବାର ଗ୍ରାମବାସୀ କେଶବ ମେହର କହିଛନ୍ତି। ଘଟଣା ଯେନ୍ତାଟା କହୁଛେ ହେଟା ତ ଆଜ୍ଞା ଆର୍ କେତେ ସତର୍କ ସତର୍କ କହିବେ କାଣା କିଛି ନି କାଣା। ଆମେ ତ ଛୁଇଁଥିନୁ ଦୁଇ ଜଣ ଥିନୁ, ତାର ଖଡ଼ିନ୍ତା ଥିଲା, ମୋର ଖଡ଼ିନ୍ତା ଥିଲା, ମୁଡ଼ ଥିଲା, ତାର ମୁଡ଼ ଥିଲା, ସେ ନିର୍ଭଲ ହେଇ ଶୁଇଥିଲା ନ, ମୁଁ ଏନ୍ତା ଝୁପ ଶୁଇ ପଡ଼ିଛି, ସେ ତ ଶୁଇ ପଡ଼ିଥିଲା ନ, ଖଚ କଲା ଯେନ୍ତା ମୁଁ ଦେଖିପାରିଲି ମୁଡ଼ କରି, ହେଟା ତ କୁଦେଇ ନେଇକରି ହାଡ଼କି ଘଟଣା ବୋଲେ ସେଟା ସେ ଆଘର କଥା ଛାଡ଼ା ଯେନ୍ତା ଘଟଣା ବୋଲେ ଆମେ ଗାଁ ତ ଗୋଲମାଲ ହେଇଥିଲା ଯେ ହେଟା ତୁମ ଶାନ୍ତି ସଙ୍ଗଲାର ପଡ଼େ ତାର ମନେ କାଣ ରଖିଥିଲା ସେ କଥାକି ବେଲେ ସେଟା ସେ ବୁଝବା ହେଟା କାଁଥି ମାରିଲା ଯେ ଧରଲାକେ ତ ଉଡ଼ିଦେଲା ତାର ପଛା ପଛା ମୁଇଁ ନର୍ଦିନି ନର୍ଦିମି ବୁଢ଼ା ଲୋକ ନର୍ଦି ପାରମି ହେ ତାର ସାଙ୍ଗ ମୋର ପୁଅ ଚିତ୍ର ହଁ ଆଡ଼େ ତ ପଲାଲା କେ ଆଡ଼େ ଗଲା ଯେ ମୁଁ ହେଲେ ଜାନ୍ମି କେ କୁଦେ ନେଇଛେ କେତେବେଳେ ଘଟଣା ଏଇଟା 3 ବଜେ ପାକ ପାକ କିଏ ଗାଁ ଥି କିଏ ନି ବାହାରି ହେତ୍କି ବେଲ ଟମର ଆଗରୁ ନା ସାଧା ଟୁଣା ଟୁଣା କୁହା ବୁଲା ନି ହେସନ୍ ଗାଁ ହଁ ନାଇଁ ନାଇଁ ସେଟା ତାର ମନେ କାଣା ରଖିଛି ଯେ ସେଟା ସେ ଭଗବାନ ଜାନ୍ବା ଟିଆତି ମାରିଥିବା କି ତାବଲି ଦି ମାରିଥିବା ହେଟା ଧରଲା ତ ଏନ୍ତା ଛେପେ କରି ଉଡ଼ିଦେଲା ହେଟା ସତ କଥା କହିଦଉଛେ ଆରେ ମୋର ସାଙ୍ଗେ କିଏ ନି ଥାଏ ମୁଇଁ ଏକଲା ଥିନ ମୋର ବୁଢ଼ୀ ଯେତେ ମାରିଦେଲା କେଶବ ବେହେର ହଁ ଏଇଟା ତ ପ୍ରାୟ ମୁଇଁ ଘରୁ ବାହାରିଲା ବେଳେ 4-15-20 ଆଡ଼େ ଗାଁରେ ଲୋକ ଜମା ହେଇଥିଲେ ଯେ ଆମର ଚିତ୍ର ଧରୁଆ ତାର ବାପା ତାମାନେ ଦଖନ ତାର କାକି ଦଖନ ଧରୁଆର ୱାଇଫ୍କେ ମାରିଦେଇଛେ ବୋଲି କହିଲେ ଏଇଟା ତ ଘଟଣା ବୋଧେ 4-5-10 ଆଡ଼େ ଏନ୍ତା ହେଇଥିବା କାରଣ ତ ହେନ୍ତା କିଛି ଆମେ କିଛି ନେଇ ଜାଣି ଏଇଟା ବୋଧେ କିଛି ଘରୋଇ କଲିରୁ ଯାହା ଜଣାପଡ଼ୁଛି କିଛି ଘରୋଇ କଲିରୁ ଏଇଟା ବେଶୀ ଏନ୍ତା କିଛି ତାମାନେ ଘଟଣା ନାଇଁ ନ ସେ ଏବେ ଜଷ୍ଟ ଇହାଦେ ଏଇଟା ଆମର ପୋଲିସରେ ଆତ୍ମସମର୍ପଣ କରିଛେ ବୋଲିକିରି କୁହାକେ ହଉଛନ୍ ଗାଁରେ କେତେ ବୟସ ହବା 65+ ହବା ସେ 40-45 ହବା ଆଉ 50-55 ଏନ୍ତା ହବା କେଁଥିରେ ତ ହେନ୍ତା କ୍ଲିୟର ଜଣେଇ ପଡ଼ବ ଟଙ୍ଗିଆରେ କି ତା ବୋଲି କେନ୍ତି ଗୋଟେ ମାରିଥିବା ବୋଲି କହୁଛନ୍ ଆଉ। ବଲାଙ୍ଗୀର ରଞ୍ଜିତ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ, ଓଡ଼ିଶା।